ଭାଗ ସିନ୍ଦୁର ଗୋଟେ ଦିନ ସମସ୍ତଙ୍କୁ ହାଜତରେ ରହିବାକୁ ଦେ ତାପରେ ତତେ ଗୋଟେ ସ୍ୱପ୍ନ ବୋଲି ଭାବିକି ଏମାନେ ସବୁ କଥା ଭୁଲିଯିବେ ପ୍ଲିଜ୍ ଷ୍ଟପ୍ ଇଟ୍ ମିସେସ୍ ରାଇସିଂ ଏବେ ଯଦି ହେମାଙ୍କୁ ଆପଣ କିଛି ବି କୁହନ୍ତୁ ତାହେଲେ ମୋଠୁ ଖରାପ କେହି ବି ହେବେ ଏମିତି କି ଯାଦୁ କରୁଛୁ ଯେ ତତେ କିଛି କହିଦେଲେ ମୋ ଝିଅର ସ୍ୱାମୀକୁ ଏତେ ବାଧି ଯାଉଛି କ'ଣ ଭାବିଛୁ ତୁ ଏଠି ମୋ ଝିଅର ସଂସାର ଭାଙ୍ଗିକି ତୁ ନିଜ ସଂସାର ତିଆରି କରିବୁ କେହି କାହା ସଂସାର ଭାଙ୍ଗୁନାହାନ୍ତି ମାମା ସୁହାଗ ସିନ୍ଦୁର।